ଦେଶର ଖେଳାଳି ଓ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଆଦାନୀ ଗ୍ରୁପ୍ର ବଡ଼ ପଦକ୍ଷେପ। ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ୍ ବା IOA'ର ଅଫିସିଆଲ୍ ପାର୍ଟନର ହୋଇଛି ଆଦାନୀ ଗ୍ରୁପ୍ ସ୍ପୋର୍ଟସ୍ ୱିଙ୍ଗ ଆଦାନୀ ସ୍ପୋର୍ଟସ୍ ଲାଇଫ୍। ବର୍ମିଂହାମ୍ କମନୱେଲ୍ଥ ଗେମ୍ସ, ହାଙ୍ଗଝୋ ଏସିଆନ୍ ଗେମ୍ସ ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ଗେମ୍ସ 2024 ପର୍ଯ୍ୟନ୍ତ ଆଦାନୀ ସ୍ପୋର୍ଟସ୍ ଲାଇନ୍ IOA'ର ଅଫିସିଆଲ୍ ପାର୍ଟନର ହୋଇ ରହିବ। ପୂର୍ବରୁ ମଧ୍ୟ 2021 ଟୋକିଓ ଅଲିମ୍ପିକ୍ସ ସମୟରେ ଆଦାନୀ ଗ୍ରୁପ୍ ଇଣ୍ଡିଆନ୍ କଣ୍ଟିଜେଣ୍ଟର ପାର୍ଟନର ଥିଲା। ମୂଳରୁ ହିଁ ଆଦାନୀ ଗ୍ରୁପ୍ ଗ୍ରାଉଣ୍ଡ ଜିରୋରୁ ଖେଳାଳି ଖୋଜିବା ଓ ବିଶ୍ୱସ୍ତରୀୟ ଭିତ୍ତିଭୂମି ସୃଷ୍ଟି କରିବା ଦିଗରେ ଫୋକସ୍ ଦେଇଆସୁଛି। ସେହିପରି ଭାରତକୁ କ୍ରୀଡ଼ା କ୍ଷେତ୍ରରେ ଏକ ନମ୍ବର କରିବା ଦିଗରେ ଯଥାସାଧ୍ୟ ଉଦ୍ୟମ କରିଆସୁଛି। ତେଣୁ ଆଦାନୀ ଗ୍ରୁପ୍ର ଟାଇଅପ୍ ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନକୁ ଉତ୍ସାହିତ କରିବ ବୋଲି IOA'ର ସେକ୍ରେଟାରୀ ଜେନେରାଲ୍ ରାଜୀବ ମେହେଟା କହିଛନ୍ତି। ସେହିପରି IOA ସହ ସମ୍ମିଳିତ ହେବା ଗର୍ବ ଓ ଗୌରବର ବିଷୟ ବୋଲି କହିଛନ୍ତି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ନିର୍ଦ୍ଦେଶକ ପ୍ରଣବ ଆଦାନୀ। ଖାଲି ଏତିକି ନୁହେଁ, ଆଦାନୀ ସ୍ପୋର୍ଟସ୍ ଲାଇନ୍ ନିଜର କାର୍ଯ୍ୟକ୍ରମ ଗର୍ବ ହେ ମାଧ୍ୟମରେ 28 ଜଣ ଆଥଲେଟ୍ଙ୍କୁ ସପୋର୍ଟ କରୁଛି, ଯେଉଁମାନଙ୍କ ମଧ୍ୟରୁ 6 ଜଣ ଆଥଲେଟ୍ ଭାରତକୁ ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିସାରିଛନ୍ତି। ରେସ୍ଲର ରବି କୁମାର ଦହିଆ ଏହି ଲିଗାସିକୁ ଆଗକୁ ନେଇ 75 kg ବର୍ଗରେ ରୌପ୍ୟ ପଦକ ହାସଲ ମଧ୍ୟ କରିଥିଲେ। ପ୍ରୋ କବାଡ଼ି ଲିଗ୍, ଅଲ୍ଟିମେଟ୍ ଖୋଖୋ ଲିଗ୍, ବିଗ୍ ବାଉଟ୍ ଲିଗ୍ ଓ ଇଣ୍ଟରନ୍ୟାସନାଲ୍ ଲିଗ୍ T20ର ମଧ୍ୟ ସ୍ପନ୍ସର ରହିଛି ଆଦାନୀ ସ୍ପୋର୍ଟସ୍ ଲାଇନ୍। ସେହିପରି ବାର୍ଷିକ ଅହମ୍ମଦାବାଦରେ ଆୟୋଜିତ ହେଉଥିବା ଆଦାନୀ ଅହମ୍ମଦାବାଦ ମାରାଥନ୍ ବର୍ତ୍ତମାନ ଭାରତର 4 ଶ୍ରେଷ୍ଠ ମାରାଥନ୍ ମଧ୍ୟରେ ସାମିଲ ହୋଇଛି। 2019 ଆରମ୍ଭ ହୋଇଥିବା ଆଦାନୀ ସ୍ପୋର୍ଟସ୍ ଲାଇନ୍ ଏବେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପ୍ରୟାସ ପାଇଁ ସତତଃ ପ୍ରୟାସରତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।